ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି 11 ଟି କଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ସାଧାରଣତଃ ଅନେକ ଲୋକମାନେ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତି। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇଲେ ଶାସ୍ତ୍ରରେ ଏହାର ବହୁତ ଅଧିକ ମହତ୍ତ୍ୱ ଅଛି ବୋଲି କୁହାଯାଇଛି। କଥାରେ ଅଛି କି ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ଖୁବ୍ ସଫଳତା ମିଳିଥାଏ ଏବଂ କେବେ ବି ଆର୍ଥିକ ସଙ୍କଟକୁ ସାମ୍ନା କରିବାକୁ ପଡ଼ିନଥାଏ। ସେହିପରି କୁହାଯାଏ ଯେ ଯଦି ଜାତକରେ ସୂର୍ଯ୍ୟ ଠିକ୍ ସ୍ଥିତିରେ ନଥିବେ, ତାହେଲେ ପ୍ରତିଦିନ କିଛି ନା କିଛି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ, କାହିଁକି ନା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ବହୁତ କିଛି ଆପଣଙ୍କର ମଙ୍ଗଳ ହୋଇଥାଏ। କିନ୍ତୁ ଜଳ ଅର୍ପଣ କରିବା ପୂର୍ବରୁ ସର୍ବପ୍ରଥମେ କିଛି କଥା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣଙ୍କୁ କେଉଁ କଥା ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। 1ରେ, ବାସ୍ତୁ ଅନୁସାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ସର୍ବଦା ତମ୍ବା ଢାଳକୁ ବ୍ୟବହାର କରିବା ଉଚିତ। 2ରେ, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି ଜଳ ସଦାବେଳେ ସୂର୍ଯ୍ୟୋଦୟ ସମୟରେ ଅର୍ପଣ କରନ୍ତୁ, କାହିଁକି ନା ଏହି ସମୟରେ ଜଳ ଅର୍ପଣ କଲେ ବହୁତ ଅଧିକ ଲାଭ ମିଳିଥାଏ ବୋଲି କୁହାଯାଇଛି। କିନ୍ତୁ ଯଦି ଆପଣ ସୂର୍ଯ୍ୟୋଦୟ ସମୟରେ ଜଳ ଚଢ଼ାଇ ପାରୁନାହାନ୍ତି, ତାହେଲେ ଆପଣ ନିଜ ସୁବିଧା ଅନୁସାରେ ବି ଜଳ ଚଢ଼ାଇ ପାରିବେ। 3ରେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ନିଜର ମୁହଁକୁ ପୂର୍ବ ଦିଗ ଆଡ଼କୁ କରନ୍ତୁ। 4ରେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ପ୍ରଥମେ ତମ୍ବା ଢାଳରେ ଅକ୍ଷତ, ଚନ୍ଦନ, ଫୁଲ ଇତ୍ୟାଦି ଜଳରେ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। 5ରେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ଆଦିତ୍ୟାୟ ନମ କିମ୍ବା ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। 6ରେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିସାରିବା ପରେ ଯେଉଁ ଜଳ ତଳେ ପଡ଼ିଥାଏ, ତାକୁ ନେଇ ନିଜ ମସ୍ତକରେ ଲଗାନ୍ତୁ। କୁହାଯାଇଥାଏ କି ଏମିତି କରିବା ଦ୍ୱାରା ସୂର୍ଯ୍ୟ ଭଗବାନ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। 7ରେ, ଯଦି ଆପଣଙ୍କର ସୂର୍ଯ୍ୟ ଦୁର୍ବଳ ଅଛନ୍ତି, ତାହେଲେ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏମିତି କଲେ ଆପଣଙ୍କୁ ଲାଭ ମିଳିବ। 8ରେ, ନାଲି ଫୁଲକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କଲେ ଏହା ବହୁତ ଶୁଭ ହୋଇଥାଏ। 9ରେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଆପଣଙ୍କ ଦୁଇ ହାତ ମୁଣ୍ଡର ଉପରେ ରହିବା ଉଚିତ। ଏହିଭଳି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କିରଣ ଆପଣଙ୍କ ଶରୀର ଉପରେ ପଡ଼ିଥାଏ, ଯାହାକି ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ନବଗ୍ରହଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। 10ରେ, ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଆତ୍ମାର କାରକ ବୋଲି କୁହାଯାଇଥାଏ। ସବୁଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଆପଣଙ୍କର ଆତ୍ମା ଶୁଦ୍ଧ ହେବା ସହିତ ବଳ ପ୍ରାପ୍ତି ହୋଇଥାଏ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଆରୋଗ୍ୟ ଲାଭ ହୋଇଥାଏ। 11ରେ, ଯେଉଁ ବି ବ୍ୟକ୍ତିର ଚାକିରି କ୍ଷେତ୍ରରେ ଅସୁବିଧା ଉପୁଜୁଛି, ସେ ବ୍ୟକ୍ତି ନିୟମିତ ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ତାଙ୍କର ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଉଛି, ତାହା ସମସ୍ତ ଭାବରେ ଦୂର ହୋଇଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।